ସାଙ୍ଗମାନେ, ଚାଲନ୍ତୁ ଗୋଟେ ସୁନ୍ଦର ଗପଟିଏ ଶୁଣିବା। ଏଇ ଗପ ମାଧ୍ୟମରେ ଆମେ ଜାଣିବା କି ଆମେ ନିଜ ମନକୁ କେମିତି ଶାନ୍ତ ରଖିବା। ଜଣେ ବ୍ୟକ୍ତି ବୁଦ୍ଧଙ୍କ ପାଖକୁ ଆସିଲା ଆଉ କହିଲା, ମୁଁ ଶାନ୍ତ ରହିବାକୁ ଚାହୁଁଛି, କିନ୍ତୁ ଦୁନିଆ ମୋତେ ହଇରାଣ କରୁଛି। ବୁଦ୍ଧ ହସିଲେ ଆଉ ଗୋଟେ ତାଟିଆରେ ତେଲ ଭରିକି ଗାଁ ପରିକ୍ରମା କରିବାକୁ କହିଲେ, ଧ୍ୟାନ ରହିବ, ଗୋଟେ ବୁନ୍ଦା ଯଦି ପଡ଼ିବ ତ ତଲବାର ଚାଲିଯିବ ତୁମ ଉପରେ। ଯୁବକ ଜଣକ ଥରି ଥରି ଚାଲିବାକୁ ଲାଗିଲା। ପୁରା ଗାଁ ଭ୍ରମଣ କରି ଫେରିଲା, ଗୋଟେ ବି ବୁନ୍ଦା ପଡ଼ିଲାନି। ବୁଦ୍ଧ କହିଲେ, କ'ଣ ରାସ୍ତାରେ କିଛି ଦେଖିଲ? ଯୁବକ କହିଲା, ନାଇଁ, ମୁଁ ତ ତେଲରେ ଧ୍ୟାନ ରଖିଥିଲି। ବୁଦ୍ଧ କହିଲେ, ଯେମିତି ତୁମେ ନିଜ ଧ୍ୟାନର ଉର୍ଜାକୁ ତେଲ ଆଡ଼କୁ କେନ୍ଦ୍ରିତ କଲ, ସେମିତି ଯଦି ତୁମେ ନିଜ ଜୀବନର ଲକ୍ଷ୍ୟକୁ ଧ୍ୟାନରେ ରଖିବ, ଦୁନିଆ କେତେ ବି ଚିଲ୍ଲାଉ, ତୁମ ମନ ଶାନ୍ତ ରହିବ। କହିବାର ଅର୍ଥ, ଧ୍ୟାନ ଯଦି ସ୍ଥିର, ଲକ୍ଷ୍ୟ ଯଦି ସ୍ଥିର, ତେବେ ଜୀବନ ବି ସ୍ଥିର ରହିବ, ଆଉ କେବେ ଅଶାନ୍ତ ରହିବନି। ସୋ ସାଙ୍ଗମାନେ, ଆପଣଙ୍କୁ ଏଇ ଗପଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ, ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।